ତ ସାଙ୍ଗମାନେ, ସବୁ ମଣିଷର ଭାଗ୍ୟ ନିଜ ହାତରେ ହିଁ ଥାଏ। ଯେପରିକି ଗୋଟିଏ ମୂର୍ତ୍ତିକାର ଗୋଟିଏ ମୂର୍ତ୍ତିକୁ ସେ ଯେପରି ଚାହିଁବ ସେପରି ତିଆରି କରିପାରିବ। ନିଜ ଅନୁସାରେ ସେ ଯେମିତି ସେପ୍ ସାଇଜ୍ ଦେଇପାରିବ, ମୂର୍ତ୍ତିକୁ ସେମିତି ତିଆରି କରିପାରିବ। ସେହିପରି ଭଗବାନ ଆମମାନଙ୍କୁ ସମସ୍ତଙ୍କୁ କଞ୍ଚାମାଲ ବନେଇଛନ୍ତି। ଆମ ହାତରେ ଆମ ଜୀବନକୁ, ଆମ ଭାଗ୍ୟକୁ କେମିତି ଆମେ ସେପ୍ ସାଇଜ୍ ଦେବା, ସେଇଟା ଆମ ହାତରେ ହିଁ ଅଛି। ସେଇଟା ବି ଆମ ହାତରେ ଅଛି ଯେ ଆମେ ଆମ ଜୀବନକୁ କେତେ ଭଲ କରିପାରିବା। ଗୋଟିଏ ଜାଗାରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଲେଖା ଥିଲା ଯେ ईश्वर कभी भी बेकार सामान नहीं बनाता। हम सब एक मूर्तिकार हैं। खुद को जैसा चाहे वैसा ही बना सकते हैं। हमारे बॉडी और हमारे माइंड कच्चा माल है, जो कि हमें भगवान से मिला है, जिसे हम जैसा चाहें वैसा बना सकते हैं। ଆମେ ଏହି ଦୁନିଆରେ ଆସିଅଛୁ ଏବଂ ତାହାର ଯଦି ସଦୁପଯୋଗ ନ କରିପାରିବା, ତ ଫିର ଆମେ କ'ଣ କରିପାରିବା? ଆମେ କେମିତି ପ୍ରସ୍ତୁତ କରିବା ନିଜ ମସ୍ତିଷ୍କକୁ, ସବୁ ପଟେନ୍ସିଆଲକୁ? ଆମ ଡର ଏବଂ ଆମ ଭୟକୁ ନେଇ ଆମେ ଉପରକୁ ଯାଇପାରିବା ନାହିଁ। ଆମ ଜୀବନର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ରଖିବା। ଯେଉଁଦିନ ଆମକୁ ନିଜର ସେଇ ଲକ୍ଷ୍ୟ ମିଳିଯିବ, ସେହି ଦିନରୁ ଆମ ଦେହ ଭିତରେ ଶକ୍ତି ଅଲଗ ହିଁ ଲେଭଲର ହେବ। ଆମ ମସ୍ତିଷ୍କକୁ ସବୁଠାରୁ ଆଗରୁ ସବୁ ଜଣା ଅଛି। କେବଳ ଆମକୁ ସେଇ ମସ୍ତିଷ୍କକୁ ପ୍ରଶ୍ନ ପଚାରିବାର ଅଛି ଯେ मेरे ज़िंदगी का मकसद क्या है? मेरा जन्म क्यों हुआ है? क्या होना चाहिए मेरे ज़िंदगी का लक्ष्य? ଆଉ ଭଲେ ହିଁ ଏହି କଥାକୁ ନେଇ ଟିକେ ବିଳମ୍ବ ଲାଗିପାରେ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏହିଥିର ଉତ୍ତର ନିଶ୍ଚୟ ମିଳିବ। ଆଉ ସେଇଦିନ ଆପଣଙ୍କୁ ଏହିଥିର ଉତ୍ତର ମିଳିଯିବ, ଯେବେ ଆପଣ ସେହି ଲକ୍ଷ୍ୟକୁ ପାଇବା ପାଇଁ ସବୁ କିମତ ଚୁକାଇବାକୁ ତୈୟାର ରହିବ ଆଉ ସମସ୍ତଙ୍କ ନଜର ଆପଣଙ୍କ ଉପରେ ଥିବ। କେବଳ ଆମେ ଏଥିପାଇଁ ଜନ୍ମ ହୋଇଅଛୁ କି ଆମେ ସବୁଦିନ ଏମିତି ସକାଳୁ ଉଠିବା, ଆମେ କୁଆଡ଼େ ଯିବା, କ'ଣ କରୁଛୁ, କ'ଣ କୁଆଡ଼େ ଯାଉଛୁ, କୌଣସିଥିର ଆତାପତା ଠିକଣା ନ ନାହିଁ। ଖାଇବା, ପିଇବା, ଶୋଇବା, ଉଠିବା, ଫୋନ୍ ଚଲାଇବା, ଚିନ୍ତା ନ କରିବା ଏବଂ ସମୟ ନଷ୍ଟ କରିବା। ସେଇ ଦୁନିଆ ଯେଉଁ କାମ କରୁଛି, ତାହା ବର୍ବାଦୀ ଆଡ଼କୁ ଆମକୁ ନେଇଯାଉଛି। ଆମେ ସମସ୍ତେ ମଣିଷ ଏବଂ ବେଦରେ ଲେଖା ଅଛି ଯେ ପୁରା ବ୍ରହ୍ମାଣ୍ଡରେ ମଣିଷର ରାଜ ଅଛି। ପଶୁମାନଙ୍କ ଠାରେ ଶକ୍ତି ତ ଅଛି, କିନ୍ତୁ ବୁଦ୍ଧି ନାହିଁ। ଆଉ ସେ ବୁଦ୍ଧି ବଳରେ ହିଁ ମଣିଷ ସାରା ଦୁନିଆରେ ରାଜ କରୁଅଛି। କିନ୍ତୁ ବୁଦ୍ଧି ଥିବା ସତ୍ତ୍ୱେ ବି ମଣିଷ ପଶୁମାନଙ୍କ ଠାରୁ ବି ତଳେ ରହୁଅଛି।